କିଛି ଫୋର୍ଥ ଆସନ ବି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା, ଦଳ ସେ ବାବଦରେ ଚିନ୍ତା କରିସାରିଛି ଏବଂ ବହୁତ ଶୀଘ୍ର ସେଥିରେ କେନ୍ଦ୍ରୀୟ ପାର୍ଟି ଯାହା ନିଷ୍ପତ୍ତି ନେବ, ସେହି ଅନୁଯାୟୀ ପ୍ରାର୍ଥିତ୍ୱ ଏବଂ ଜିତିବାର ସମସ୍ତ କୌଶଳ ଆମେ ନିଶ୍ଚିତ ଭାବରେ ଆମେ ତାକୁ ଜାହିର କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସେ ଫୋର୍ଥ ସିଟ୍ ବି ଜିତିବୁ। ସିଟ୍ ସଂଖ୍ୟା ନେଇ ସାର୍, ଏତେ କନଫିଡେଣ୍ଟ କେମିତି ସାର୍? ମୁଁ କହୁଛି, ଆପଣ ଦେଖନ୍ତୁ। ନାଇଁ, ସେ ଯୋଉ ପର୍ଯ୍ୟାୟ ଅଛି, ସେ ପର୍ଯ୍ୟାୟ ଇନଭେଷ୍ଟିଗେସନ ଯେମିତି ଚାଲିବା କଥା ଚାଲିଛି। ତାକୁ ସେଥିରେ ବି ମତେ ଲାଗୁଛି ବହୁତ ଶୀଘ୍ର ସେମାନେ ଯୋଉମାନେ ସେଠୁ ଏସ୍କେପ୍ କରିଛନ୍ତି, ଥରେ ଏସ୍କେପ୍ କଲେ ଯେମିତି ଲୋକଙ୍କୁ ଧରିବାକୁ ଟିକେ ସମୟ ଲାଗେ, କିନ୍ତୁ ମତେ ଲାଗୁଛି ବହୁତ ଶୀଘ୍ର ସେ ବାବଦରେ ପୁଲିସ ଅନ୍ୟ କେସ୍ ମାନଙ୍କରେ ଯେମିତି ସଫଳତା ପାଇଛି, ସେମିତି ସଫଳତା ବି ବହୁତ ଶୀଘ୍ର ପାଇବ। ଗୋଟେ ପଲିଟିକାଲ କ୍ୱେଶ୍ଚିନ୍ ସାର୍, ରାଜ୍ୟସଭା ପାଇଁ ଆଜି ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରୋସେସ ଆରମ୍ଭ ହୋଇଛି ସାର୍, ଇସିଆଇ ମଧ୍ୟ ସବୁ କିଛି ଫୋର୍ଥ ଆସନ ବି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା, ଦଳ ସେ ବାବଦରେ ଚିନ୍ତା କରିସାରିଛି ଏବଂ ବହୁତ ଶୀଘ୍ର ସେଥିରେ କେନ୍ଦ୍ରୀୟ ପାର୍ଟି ଯାହା ନିଷ୍ପତ୍ତି ନେବ, ସେହି ଅନୁଯାୟୀ ପ୍ରାର୍ଥିତ୍ୱ ଏବଂ ଜିତିବାର ସମସ୍ତ କୌଶଳ ଆମେ ନିଶ୍ଚିତ ଭାବରେ ଆମେ ତାକୁ ଜାହିର କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସେ ଫୋର୍ଥ ସିଟ୍ ବି ଜିତିବୁ। ସିଟ୍ ସଂଖ୍ୟା ନେଇ ସାର୍, ଏତେ କନଫିଡେଣ୍ଟ କେମିତି ସାର୍? ମୁଁ କହୁଛି, ଆପଣ ଦେଖନ୍ତୁ।